ଏଥିରେ ମୁଁ ଗୋଟେ କଥା ଶିଖିଲି, ବିଭିନ୍ନ ଅଞ୍ଚଳରେ ଆମର ବିଭିନ୍ନ ପ୍ରକାରର ଅଲଗା ଅଲଗା ଧରଣର ପିଠା ବନା ହୁଏ, ଅଲଗା ଅଲଗା ଧରଣର କଲଚର ଅଛି। ବଟ୍ ଏଠି ଆସିକି ମୁଁ କିଛି ନୂଆ ଜିନିଷ ଶିଖିବା ପାଇଁ ପାଇଲି। ବିଭିନ୍ନ ଅଞ୍ଚଳକୁ ନେଇ ପିଠା ବଦଳି ଯାଉଛି, କେଉଁଠି ପୋଡ଼ ପିଠା ତ କେଉଁଠି ଭୁର୍କୁଣି ପିଠା, କିନ୍ତୁ ସବୁରି ମୂଳରେ ପର୍ବ ସମାନ, ସେ ହେଉଛି ଆମର ରଜ ପର୍ବ। ବହୁତ ବଢ଼ିଆ, ଖୁସି। ମୁଁ ତ ଜାଣିଥିଲି ଯେ ଯେତେ ଝିଅଙ୍କ ନାଁ ଖୁସି ସେ ପର ଖୁସି ବିଷୟରେ ଭାବନ୍ତି। ମୁଁ ତ ଏଇଠି ଦେଖୁଛି ସେ ତମେ ତମେ ଖାଲି ତମ ନିଜ ଖୁସି ଦେଖ। ତମେ ତ ମତେ 2 ମିନିଟ୍ କହିକି ଯାହା ହଉ ମାନେ ବୁଝେଇଦେଲା ମତେ। ଏଇଟା ମୁଁ ଖାଇପାରିବି ତ? ନାଇଁ, ମତେ ଲାଗୁଛି ଯେ କାଳୀ ବୋଧେ ଖାଲି ଖୁସି ଖାଇପାରିବ। ବଢ଼ିଆ ହେଇଛି, ମୁଁ ଏଇଟା କେବେ ଆଗରୁ ଖାଇବି। ଭୁର୍କୁଣି ପିଠା, ଏ ପିଠା ପୁଣି ରଜରେ ନା ନୂଆ ପୁଣି ପିଠା ନୂଆ। ସାଧାରଣତଃ ରଜ ପିଠା କହିଲେ ଆମେ ପୋଡ଼ ପିଠାକୁ ହିଁ ବୁଝିଥାଉ, ହେଲେ ଆମ ଓଡ଼ିଶାରେ ଏମିତି ଅଞ୍ଚଳ ଅଛି ଯେଉଁଠି ରଜ ଆରମ୍ଭ ହୁଏ ଭୁର୍କୁଣି ପିଠାରୁ, ଯେଉଁ ପିଠାର ପ୍ରସ୍ତୁତିରେ ଥିଲେ ପଡ଼ାର ମା ଭାଉଜମାନେ। ଆଉ ଖୁସିକୁ ଖୋଜିବାକୁ ଯାଇ ଉପିନ୍ଦର ପହଞ୍ଚିଥିଲେ ଏକ ଢିଙ୍କି ଶାଳରେ, ଯେଉଁଠି ଖୁସି କୁଟୁଥିଲେ ଢିଙ୍କି। ଏଇଟା ହେଉଛି ଭୁର୍କୁଣି ପିଠା, ଯାହା ମୋତେ ସେ କହିଲେ ମୁଁ ସତରେ କେବେ ଖାଇନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ଯାହା ମାନେ ଖୁସିକୁ ଥ୍ୟାଙ୍କସ୍, ସେ ଏବେ ମୋତେ ସେ ଖୁସିଟା ଦେଲେ, କାରଣ ତାଙ୍କ ନାଁରେ ଖୁସି ଅଛି। ବଢ଼ିଆ ହେଇଛି, ଜମିଗଲା ରଜଟା, ସତରେ ଜମିଗଲା, ଆପଣମାନେ ଜମେଇଦେଲେ।